ଭୀଷ୍ମ ଜୀବନରେ ନା ସୁଖ ଅଛି ନା ସଂସାର ଅଛି। ଯେଉଁ ବର୍ଷ ତା ଜୀବନର ସବୁକିଛି ଅନ୍ୟ ଜଣଙ୍କୁ ସମର୍ପି ଦେଇଛି ସେଠି ଭୀଷ୍ମ ପାଇଁ ଆଉ ଜାଗା କାହିଁ। ଗୋଟେ ଝିଅ ଥରେ ଜଣକୁ ମନ ଦେଇ ସାରିବା ପରେ ସେ ଆଉ କାହାର ନିଜର ହେଇପାରେ ନା। ନୋ, ଏ ବର୍ଷକୁ ମ୍ୟାରେଜ୍ କରି ମୁଁ ବହୁତ ବଡ଼ ଭୁଲ କରିଛି। ନାଇଁ, ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ସାର କିଛି ଭୁଲ କରନ୍ତି, କିଛି ଭୁଲ କରନ୍ତି। ମୁଁ ମାନୁଛି ମାନୁଛି ମୁଁ ବର୍ଷାକୁ ଭଲ ପାଉଥିଲି, ହେଲେ ବର୍ଷା ତୁଳସୀ ଭଳି ପବିତ୍ର, ଗଙ୍ଗା ଭଳି ପବିତ୍ର। ତମର ଜାଣି ରଖିବା ଦରକାର, ମୁଁ ଜଣେ କଲେକ୍ଟର, ଏ ସହରରେ ମୋର ପ୍ରେଷ୍ଟିଜ୍ ଅଛି, କିଛି ଆତ୍ମସମ୍ମାନ ଅଛି। ଏ କଥା ଯେତେବେଳେ କାଲି ସମସ୍ତେ ଜାଣିଥିବେ, କ'ଣ କହିବେ ମୋତେ, କ'ଣ ଭାବିବେ ସେମାନେ ମୋତେ, କିଛି ଏ ବର୍ଷା। ଆଜିର ଏ ବାସର ରାତି ତୁମ ପାଇଁ ପ୍ରଥମ ଆଉ ଆମ ଜୀବନର ଶେଷ ରାତି। ତମକୁ ନେଇ ମୁଁ କେବେ ବି ସୁଖରେ ସଂସାର କରିପାରିବିନି, ତେଣୁ ତମେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲି ଯାଇ। ବର୍ଷ ଘରୁ ବାହାର କରିଦେଉଥିଲି, ବର୍ଷା ଏଠୁ ଗଲେ ବଞ୍ଚି ପାରିବିନି, ଆତ୍ମହତ୍ୟା କଦ ବସେ। ଦେଖ ଏ ପାଗଳ ବି ବହୁତ କରି ଚୁପଚାପ ଚାଲି ଯାଅ, ତାହେଲେ ମୋ ମୁଣ୍ଡକୁ ଚଢ଼ିଯିବ। ଏ ବର୍ଷା କଲେକ୍ଟର ସାର୍, ମୂର୍ତ୍ତିଟା ଭଳିଆ ଠିଆ ହେଇଛୁ କାହିଁକି, ଯେତେ ଶୀଘ୍ର ପାରୁଛ ତମ ପ୍ରେମୀକୁ ସାଥିରେ ଧରି ଘର ଛାଡ଼ି ଚାଲି ଯାଅ। ମଣିଷ ବନେଇକୁ ଚାହୁଁଛି ପ୍ଲିଜ୍, ମୁଁ ଗୋଡ଼ ଧରୁଛି। ତୁମେ ଯାଉନ କାହିଁକି, ତୁ ମୋ ସଂସାର ଭାଙ୍ଗିବାକୁ ଆସିଥିଲୁ ନା, ଭାଙ୍ଗିଦେଲୁ ମୋ ସଂସାରକୁ, ଭାଙ୍ଗିଦେଲୁ ତୁ। ଏବେ ଖୁସି ନା, ଖୁସି ନା ତୁ, ଆଉ କ'ଣ ଦେଖିବାକୁ ବାକି ରଖିଛୁ? ହଁ, ବାହାରେ ଠୁ ବାହାରି ଯା, କହୁଛି ବାହାରି ଯା ଏଠୁ। ମୋତେ କ୍ଷମା କରିଦିଅ ବିସ୍ମୟ, ମୁଁ ତମ ଆଗରେ ମିଛ କହି ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ମୁଁ ତମର ସ୍ତ୍ରୀ ହେବାର ଯୋଗ୍ୟତା ମୋର କେବେ ବି ନଥିଲା, ଏବେ ବି ନାହିଁ। ବିସ୍ମୟ, ମୁଁ ତମରି ଘୃଣାକୁ, ତମରି ଘୃଣାକୁ ଛାତିରେ ଚାପି ରଖି ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ମୁଁ ଆସୁଛି ବିସ୍ମୟ, ମୋତେ କ୍ଷମା କରିଦେବ, ମୁଁ ଆସୁଛି, ଆସୁଛି। ଶୁଣ ବର୍ଷା, ତମେ ଘର ଛାଡ଼ି ଚାଲିଯାଅ, ମୋର ଆପତ୍ତି ନାହିଁ, କିନ୍ତୁ ହାତରେ ଯେଉଁ ଶଙ୍ଖା ପିନ୍ଧିଛ, ମଥାରେ ଯେଉଁ ସିନ୍ଦୁର ପିନ୍ଧିଛ, ସେ ସବୁକୁ ଏ ଘରେ ରଖି ଦେଇଯାଅ। ମୁଁ ଯେତେବେଳେ ଘର ଛାଡ଼ି ଚାଲି ଯାଉଛ, ସେଥିରେ ତମର କୌଣସି ଅଧିକାର ନାହିଁ, ତେଣୁ ସେ ଶଙ୍ଖାକୁ ତମେ ଓହ୍ଲାଇ ଦିଅ, ସେ ସିନ୍ଦୁରକୁ ତମେ ପୋଛି ଦିଅ। ତମେ ଯଦି ସତରେ ତମ ସ୍ୱାମୀକି ଏତେ ଭଲ ପାଉଛ, ତାହେଲେ ତାକୁ ଛାଡ଼ି ଚାଲିଯିବାକୁ ବସିଛ କେମିତି? ତା ମାନେ ତମେ ମୋତେ ଭଲ ପାଉନ, ଏଇ କ'ଣ ତମର ଭଲ ପାଇବା? ବର୍ଷା, ଜୀବନରେ ଏମିତି ଅନେକ ଝଡ଼ଝଞ୍ଜା ଆସେ, ତା ବୋଲି ପଦେ ପଦେ କଥାରେ କୌଣସି ସ୍ତ୍ରୀ କ'ଣ ତା ସ୍ୱାମୀକୁ ଏମିତି ଛାଡ଼ି ଚାଲିଯାଇପାରେ? ଭଲ ପାଇବାର ମାନେ କ'ଣ ଏଇଆ? ବିସ୍ମୟ, ତମେ ମୋ ବିଷୟରେ ଏତେ ସବୁ କଥା ଜାଣିସାରିଲା ପରେ ବି ତମେ ମୋତେ ଭଲ ପାଉଛ? ତମକୁ ବାହା ହବା ପୂର୍ବରୁ ମୁଁ ଆଉ କାହାକୁ ଭଲ ପାଉଥିଲି, ଏ କଥା ଜାଣିସାରିଲା ପରେ ବି ତମେ ମୋତେ ଘୃଣା କରୁନ? ବର୍ଷା, ଏ ଦୁନିଆରେ ଏମିତି କୌଣସି ଝିଅ ଅଛି ଯିଏକି ତା ଛାତିରେ ହାତ ରଖି କହିପାରିବ ବିବାହ ପୂର୍ବରୁ କୌଣସି ପୁରୁଷକୁ ଭଲ ପାଇନଥିଲା ବୋଲି? ଏ ଦୁନିଆରେ ଏମିତି କୌଣସି ଝିଅ ଅଛି ଯିଏକି ତା ଛାତିରେ ହାତ ରଖି କହିପାରିବ ବିବାହ ପୂର୍ବରୁ କୌଣସି ପୁରୁଷକୁ ମନ ଦେଇନଥିଲା ବୋଲି? ଆରେ ଏମିତି ଯଦି ଗୋଟେ ଝିଅ ମୁଁ ଖୋଜି ବସିଥାନ୍ତି, ନା ମୁଁ ତମକୁ ବିବାହ କରିପାରିଥାନ୍ତି, ନା ତମ ଭଳି ମୁଁ ସ୍ତ୍ରୀଟିଏ ପାଇପାରିଥାନ୍ତି। ସତରେ କେତେ ମହାନ ତମେ, ତମର ଏ ମହାନତା ଉଦାରତା ନିକଟରେ ମୁଁ ଆଜି ଛୋଟ ହେଇଯାଉଛି, ତୁ ଛୋଟ ହେଇଯାଉଛି ମୁଁ। ଏ ବର୍ଷା, ଏଇ ଆରେ ତୁ ବିଷ୍ମ ଭଳି ସ୍ୱାମୀଟିଏ ପାଇଛୁ ଯିଏ ତତେ ବୁଝିପାରିଛି, ଆଉ ତୋ ପାଇଁ କ'ଣ ଦରକାର ବର୍ଷା, କ'ଣ ଦରକାର ତ? ସେ ତ
ମୁଁ ଗୋଟିଏ କଥା ଜାଣିଛି, ଜୀବନରେ ଯିଏ ଭଲ ପାଇବା କ'ଣ ଜାଣିଛି, ଭଲ ପାଇବାର ମହତ୍ତ୍ୱକୁ ଠିକ୍ରେ ବୁଝିଛି, ସେ ନିଶ୍ଚୟ ସମସ୍ତଙ୍କୁ ଭଲ ପାଇପାରିବ। ବିସ୍ମୟ, କିନ୍ତୁ ଯିଏ ଭଲ ପାଇବା କ'ଣ ଜାଣିନି, ଭଲ ପାଇବାର ମହତ୍ତ୍ୱକୁ ଠିକ୍ରେ ବୁଝିନି, ସେ କେବେ ବି କାହାକୁ ନିଜର କରିପାରିବନି। ଥ୍ୟାଙ୍କସ୍ ବିସ୍ମୟ। ଏ ବର୍ଷା, ତୁମକୁ ଯେମିତି ଭଲ ପାଉଛନ୍ତି ମୁଁ ଠିକ୍ ଅନୁଭବ କରିପାରୁଛି, ମୋତେ ଭଲ ପାଇବାରେ ତାଙ୍କର ଟିକେ ବି କମ୍ ହେବନି। ଏ ବର୍ଷା, ଆରେ ସେତୁକୁ ତୁମେ ଯେତିକି ଭଲ ପାଉଛ ମୋତେ ସେତିକି ଭଲ ପାଇବ, ବାସ୍। ଶୁଣୁଛୁ ଶୁଣୁଛୁ ବର୍ଷା, ଆରେ ତୋତେ ମୁଁ ଯେତିକି ଭଲ ପାଉଥିଲି ତାଠୁ କାହିଁ କେତେ ଗୁଣା ଅଧିକା ତୋ ସ୍ୱାମୀ ତୋତେ ଭଲ ପାଉଛନ୍ତି। ଆଉ ତୋର କ'ଣ ଦରକାର ବର୍ଷା, କ'ଣ ଦରକାର? ତ ଏଥର ମୁଁ ଖୁସିରେ ବଞ୍ଚିପାରିବି, ମୋ ବର୍ଷା ଖୁସିରେ ଅଛି, ସୁଖରେ ସଂସାର କରିଛି, ଏସବୁ ଦେଖିସାରିବା ପରେ ମୁଁ ଆରାମରେ ବଞ୍ଚିପାରିବି, ମୋର କିଛି ଦରକାର ନାହିଁ। ତୁମେ ବର୍ଷାକୁ ନେଇ ଖୁସିରେ ରୁହ, ସୁଖରେ ସଂସାର କର, କିଛି ଦରକାର ନାହିଁ ମୋ।